ଉତ୍ତରଦ୍ୱାର ଗୋଟେ ଅଛି, ଏଠି ଯେମିତି ପୁରୀ ମନ୍ଦିର ଚାରିଦ୍ୱାର, ଏଠି ଚାରିଦ୍ୱାର ଚାରିଦ୍ୱାର ଭିତରେ ଉତ୍ତର ଦ୍ୱାର ଯେଉଁ ଅଛି ସେପଟେ ସେଇ ଦ୍ୱାର ବାଟେ ଯାଇଛନ୍ତି ବ୍ରହ୍ମ ଦାରୁ ବ୍ରହ୍ମ ରୂପର ପୁରୀ। ଏଠୁ ଆଜ୍ଞାମାଳ ଗଲେ ରଥ ଚାଲିବ ମଝିରେ ସିଦ୍ଧେଶ୍ୱର ମହାଦେବ ଅଛନ୍ତି, ଦକ୍ଷିଣ ଆମେ ଅସୂର୍ଯ୍ୟାନ କୁହନ୍ତି ପ୍ରତ୍ୟେକ ଛଅ ମାସ। ଆଉ ଏଠି ହନୁମାନ ପ୍ରତ୍ୟକ୍ଷ ମାନବ ରୂପରେ ଅଛନ୍ତି, ସେ ଭକ୍ତି ଭାବର ତାଙ୍କୁ ଦର୍ଶନ କଲେ ସେ ପସନ୍ଦ ହେବେ। ଦେଖିଛ ଦର୍ଶନ ପିଲା ଭଲ ଚାକିରି ବାକିରି କରିବା ପାଇଁ, ଭଲ ଚାକିରି ଫାକିରି କରିବେ ପାଠଶାଠ ପଢ଼ିଛନ୍ତି। ଚାକିରି ବାକିରିଟା ତ ଶରୀର ରଖିବା ପାଇଁ ଠାକୁର ଆଶୀର୍ବାଦ କରି ହେବ, ସେଇଟା ପାଇଁ ପ୍ରାର୍ଥନା କରିବା କ'ଣ ଦରକାର? ପ୍ରାର୍ଥନା ନୁହେଁ ଯେ, ହଁ ଯେ ଗୃହ ଅଛି ତମ ଖାଇବା ପାଇଁ ପ୍ରସ୍ତୁତି ଅଛି, ପୁଣି ଏତେ କଷ୍ଟ କରିବା କ'ଣ ଦରକାର? ଭଗବାନଙ୍କୁ ପାଇବା ପାଇଁ ଏତେ ପାଉଛ ଚଢ଼ିକି ଚଢ଼ି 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 ଉପାସ ରହି ଦୁଇ ସାଇଡ଼ର ଯେଉଁ ତଳେ ଅଛନ୍ତି ଲକ୍ଷ୍ମୀ ସରସ୍ୱତୀ ଦର୍ଶନ କରୁଛନ୍ତି, ତା ତଳେ ପାଦୁକା କୁଣ୍ଡ ଗୋଟେ ଅଛି, ସବୁବେଳେ ପାଦୁକା କୁଣ୍ଡ ମନ୍ଦାଗିନୀ ଥିଲେ ସ୍ୱର୍ଗରୁ, ସେ ତଳେ ଆସିଛନ୍ତି ଭାଗିରଥି ତାଙ୍କୁ ଆଣିକି ତପସ୍ୟା ଦ୍ୱାରା ସେ ଆସିକି ଏଠି ମାଧବଙ୍କ ପାଖରେ, ମାଧବଙ୍କ ପାଖର ସେଠି ମହାପ୍ରସାଦ, ଏଠି ପାଦୁକା, ଏଠି ପାଦୁକାର ପ୍ରଭାବ ଆଉ ଯୁଗ ଯୁଗାନ୍ତର ଏଠି ପାଦୁକାର ମହିମା ବହୁତ। ଆଉ ନୀଳାଞ୍ଚଳ ସେ ଗଲେ ନୀଳା କରିବା ପାଇଁ ତାଙ୍କ ବିରାଟ ଆକାରରେ ନୀଳା କରିବେ, ଏଠି ଛୋଟିଆ ଜାଗା ପୋଷେଇ ବୋଲି, ତେଣୁ କଣ୍ଠୀଧର ରହିକି ସେ ମସୁତା କରିଥିଲେ ଯେ କେ ସମୟ ଆସିବ ଆଉ ସେଠି କେମିତି ନୀଳା ହେବ, ସେହି ସମୟର ବିଷବସ୍ତୁ ଆସିକି ପହଞ୍ଚି ଶିକାର ନ ପାଇକି ଆଉ ଯେମିତି ପହଞ୍ଚିଛି ସେଠି ପ୍ରଭୁଙ୍କ ସାମ୍ନାସାମ୍ନି ଯେ ମୋତେ ପାଣି ଫାଣି କ'ଣ ଆଣିକି ଦିଅନ୍ତୁ ପ୍ରଭୁଙ୍କ ଯିବା ଦିଅ, ଆଉ ମୋର ପୂଜା ଡେଲି କର ଆସିବ ପାଳୁଛ ନା, ମୁଁ ତ ସବୁ କଥା ମୁଁ ଏଇସବୁ ପୂଜା ପୂଜାକି ଜାଣି ଶିକାର କଲେ ଚଳୁଛି ନା, ସେ ଯାହା ହଉ କିଛି ଦିନ ପାଇଁ ତୁମେ ଯାହା ପାରୁଛ କର, ଫୁଲ ପାଣି ଯାହା ପାଣୁଛ ଠିକ୍ ସମୟରେ ସେ ଆଣିକି ଦିଅନ୍ତୁ ବିଶ୍ୱାସ, ସେପଟ ସେପଟ ସମୟ କରନ୍ତିନି, ନଈ ପହଁରିକି ବହୁତ ମୁସ୍କିଲରୁ ଆସିକି ପୂଜା କରନ୍ତି, ତା ପୂର୍ବରୁ ବ୍ରହ୍ମା ହଜାର ବର୍ଷ ଏଠି ପୂଜା କରିକି ଉପରକୁ ପଳା, ତାପରେ ବିଷବସ୍ତୁ ପରେ ପରେ ବିଦ୍ୟାପତି ଆସିଲେ ଠାକୁର ସେଠି ମନ୍ଦିର ପ୍ରତିଷ୍ଠା ହେଲା, ପ୍ରଭୁ ତ ଯିବେ ସେଠିକି, ସେ ପ୍ରଭୁ ଯିବା ପୂର୍ବରୁ ତାଙ୍କ ସେ କନକ ଦୁର୍ଗାଙ୍କୁ ପଠାଇଲେ, ସେଠି ପ୍ରସ୍ତୁତ ସବୁ ଠିକ୍ଠାକ୍ ହେଲା କି ନାହିଁ ଯାଇକିରି ରିପୋର୍ଟ ଦେଲେ ଏଠି ଯିବେ, ବିଦ୍ୟାପତି ତ ଆସିଥିଲେ ସେଠୁ ଆଉ ଚାରିଜଣ ଚାରିଆଡ଼ୁ ଯାଇଥିଲେ, ସିଏ ଆସିକି ଏଠି ଆମର ଏଇଠି ଗୋଟେ ପାହାଡ଼ ଅଛି ମାନେ ଲଳିତ ମାଧବ, ଯାହାକି ସେ ଯେଉଁ ଲଳିତ ମାଧବ ବୋଲି କହୁଛନ୍ତି ସେ ସବରପଲ୍ଲୀ ଆଉ ଟିକେ ପାଖାପାଖି, ସେ ପାଣି ଢାଳିଛନ୍ତି ପିଇଛନ୍ତି ବିଦ୍ୟାପତି, ସେ ଗୋଟେ ସିଲ୍ ରହିଛି, ସେ ଖରାରେ ଆସିଥିଲେ ଉଷର ଆଉ ପାଣି ମାଗିଛନ୍ତି ପିଇଛନ୍ତି, ତାପରେ ସେଠି ସେ କହିଲେ ମୋତେ ଛୁଇଲ ମାନେ ବାହାଘର ହଉ, ଆଉ ସେ ତାରିଣୀ କରିକି ଚାଲ, ସେଠି ତାରିଣୀ ମା ଥିଲେ ସେ ଗଛ ମୂଳ ସେଠି ଯାଇକି ଦୈବିକ ଭାବରେ ବାହାଘର ହେଲା, ତାପରେ କିଛି ଦିନ ପରେ ସେ ଚିନ୍ତା କଲେ ଯେ କ'ଣ କରିବି, ମୁଁ ତ ଆସିଛି ମାଧବ ପାଖକୁ ଏଠି ଆସିକି କ'ଣ ଘୁମୁରୁ ଘାଇରେ ପଡ଼ିଲେଣି, ନେଇକି ସେ ଲଳିତା କହିଲା ତମେ ଏତେ ଘୁମିକି ବସୁଛୁ କ'ଣ ତମ ଚିନ୍ତା, ତମେ ଏକୁଟିଆ କରୁଥିଲ କରୁଥିଲ, ମୋତେ ଏଥର କହିବାକୁ ପଡ଼ିବ ଦୁଃଖ ହଉ ସୁଖ ହଉ ସାଥିରେ ବାଣ୍ଟିବା, ସେ କହିଲେ ତମ ବାପା ଯେଉଁ ଯାଉଛନ୍ତି ସବୁ ଆସୁଛନ୍ତି ଚାରିଟା ପାଞ୍ଚଟା ବେଳେ ଦିନ ସାରା କେଉଁଠି ଯାଉଛନ୍ତି, ହଁ ସେ ପୁରା ମାଧବଙ୍କ ପାଖକୁ ଯାଉଛନ୍ତି ସେବା କରିବାକୁ, ଭାରି ମୁଁ ତୁମକୁ ସେଇ ମାଧବଙ୍କୁ ଖୋଜୁଛି, ତାହେଲେ ଖବର ତ ମିଳିଗଲା କେମିତି ଦର୍ଶନ ହେବ ନା, କହିବି ବାହାକୁ ଦର୍ଶନ କରିବା ପାଇଁ, ଆଉ ସେ ତ ରାଜି ହେବେନି ତଥାପି ମୁଁ କହିବି ଆଉ, ସେ କହିଲା ଯେ ତୋ ଜ୍ୱାଇଁ ଚାହୁଁଛନ୍ତି ମାଧବଙ୍କୁ ଦର୍ଶନ କରିବା ନା, କ'ଣ କଲୁ ଝିଅ କହିଦେଲୁ ହେଲେ ଆଉ କ'ଣ ରହିବେ ମାଧବ ଏଠି, ହଉ ଯଦି ତୁ ମୋ ଝିଅ ଆଉ ତୋ କଥା ମୁଁ ମାନୁଛି, କିନ୍ତୁ ଆଖିର ଲୁଗା ପୁତୁଳି ବାନ୍ଧିକି ନେବି ଆଉ ପୁଣି ସେଠି ଦର୍ଶନ ସାରିଲେ ପୁଣି ବାନ୍ଧିକି ଆଣିକି ଛାଡ଼ିବି, ବାଟ ଦେଖେଇବେନି, ସେଠୁ ସେଇଭଳିଆ ହେଲା, ଇଏ କହିଲେ ମୁଁ ସୋରିଷ ବାନ୍ଧିକି କଣାଟେ କରିଦେଉଛି,
ଯିବାବେଳେ ପଡ଼ି ପଡ଼ିଯିବ, ପୁଣି ଆସିଲା ବେଳେ ତମେ ଦେଖିକି ଆସିବ ଗଛ ଉଠି ଯାଇଥିବ। ତେଣୁ ସେଇ ଜିନିଷ ଗୁଡ଼ାକ ବିରାଟ ଆକାର ଅଛି, ଲୋକ ଜାଣିପାରୁନାହାନ୍ତି। ତେଣୁ ଅତି ସୂକ୍ଷ୍ମ ଆକାର କରାହେଇଛି ଏଠି ମାଧବଙ୍କର ମ୍ୟୁଜିୟମ। କେମିତି ଯୋଗାଯୋଗ ହେଲା ମାଧବଙ୍କର ସାଙ୍ଗର, ବିଶ୍ୱବସୁଙ୍କ ସାଙ୍ଗର, ଏସବୁ ଜିନିଷ କେମିତି ଜଗନ୍ନାଥ ରୂପ ନେଲେ, ଏସବୁ ଜିନିଷ ସେଠି ଉତ୍ତର ଦ୍ୱାର ସବୁ ଅଛି, ଜାଣିଛ କି? ଯାଇ ଯିବାର ଅଛି, ଦେଖିବାର କେତେ ଜଣ ଅଛ କୁହ, ମୁଁ ତାଙ୍କୁ କହିମି ଗୋଟେ କମ୍ ପଇସା ନେବେ। ତମ ଜଣକା 10 ଟଙ୍କା ଲେଖା ସେଠି ନେଉଛନ୍ତି, ବୁଝିପାରୁନା? ଆମେ କହିଲେ ଟିକେ ଦେଖିବା ଚେଷ୍ଟା କରିବା ଯେ 50 ଟଙ୍କା କି 60 ଟଙ୍କା ଖଣ୍ଡେ ନିଅ, ପିଲାମାନେ ଟିକେ ବୁଲିକି ଯାଉଛନ୍ତି। ତେଣୁ ଏଠି ଯେଉଁ ବ୍ରହ୍ମାଣ୍ଡି ପାହାଡ଼ କହୁଛି, ସେ ଯେଠି ମାଧବ ଅଛନ୍ତି, ଆଉ ଏଠି ହନୁମାନ ଯେଉଁ ଅଛନ୍ତି, ଇଏ ହେଉଛି ପଦ୍ମନଗିରି ପାହାଡ଼, ପଦ୍ମ ଫୁଲ ଉପରେ ଇଏ ଅଛନ୍ତି। ଏଠି ଗୋଟେ ପଥରଟେ ଶିଳାଟେ ଥିଲେ, ଆଉ ସେ ଶିଳାରେ ଗୋଟେ ମାଙ୍କଡ଼ ଆସିକି ଧ୍ୟାନରେ ବସନ୍ତି, ଧ୍ୟାନରେ ବସୁ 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 କିଛି ଦିନ ପରେ ସେଇଠି ପୁରା ସମାଧି ହେଇଗଲା। କହିଲେ ସମାଧି ହେଇଗଲେ ଆମେ ତାକୁ ଫିଙ୍ଗିବାନି, ଏ ତ ଧ୍ୟାନ କରୁଛୁ ମାନେ ଗୋଟେ ହନୁମାନଙ୍କର ନିହାତି ବାବାର ବୋଲିକି ସବୁ ମନାମାନେ ଜାଣିକି ସେଇ ଜାଗା ଉପରେ ଗୋଟେ ବାତଟେ ଖୋଳା ଗଲା, ମାନେ ସେଠି ସମାଧି କରିବା ପାଇଁ ସେ ଖୋଳା ହେଇଛି। ମହାବୀର ନିଜେ ବାତ ମାନବ ରୂପ ଯାଇକି ଦର୍ଶନ କର, ଆଉ ତୁମର ମନସ୍କାମନା ନିଶ୍ଚିତ ପୂରଣ ହେବ, ତୁମେ ଯାହା ମାଗିବ ନିଶ୍ଚିତ ମିଳିବ। ବିଶ୍ୱ କଲ୍ୟାଣ ପାଇଁ ତୁମେ ଯେତେ ଶକ୍ତି ପାୱାର ମାଗିବ ସେ ଦେବେ, ସାଧୁ ସନ୍ଥଙ୍କ ସାମ୍ନାସାମ୍ନି କରେଇବେ। ସେ ହନୁମାନଙ୍କୁ ତୁମେ ଧରିଲେ ସେ ସମସ୍ତଙ୍କ ସାମ୍ନାସାମ୍ନି କରେଇବେ, କାହିଁକିନା ସିଏ ଗୋଟେ ଗୋଟେ ଆଖି ପୁଲକର ଗୋଟେ ଗୋଟେ ରୂପ ବି ହେଇପାରନ୍ତି, ଜାଣିଛୁ? ସିଏ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ ଏଇଟା ବି ଜାଣିଛୁ? ବାବା ଶିବ ଯାହା ଇଏ ସିଏ ଏକାଦଶୀର ରୁଦ୍ର ଏକଦମ କରିଦେଇଛନ୍ତି, ହନୁମାନଙ୍କୁ ସମସ୍ତେ ଶକ୍ତି ଗୁଡ଼ାକ ଦେଇଦେଇଛନ୍ତି। ଦରକାର କହିଲେ ଭକ୍ତି ତୋର ଅଛି ମାନେ ସବୁ ଶକ୍ତି ତୋର, ଯେତେବେଳେ ଯାହା କରିବୁ ତୋରିଛି, ମାନେ ଆମର ନନା ବାହୁଣ ଇଏ ଯୁଗି ଉଠିଲା ବେଳକୁ ହନୁମାନ ପୂଜା କରିଦେଉଛନ୍ତି ମନ୍ଦିର ଗୁଡ଼ାକ, ସେ ତ ଶୁଣନ୍ତିନି, ସେ ତ ଜାଗ୍ରତ। ତେଣୁ ସେଇ ନାଇଁକି ସବୁପର ରାମ ତପସ୍ୟ ରାଜ ତିନ କି କାଜ ସକଲ ସେ ତିନ ଲୋକର କାର୍ଯ୍ୟକୁ ସେ କରି ନେଉଛନ୍ତି। ଆଉ ହନୁମାନ ଚାଳିଶା ତୁମେ ପଢ଼ ନହେଲେ ଶୁଣ, ଏଗୁଡ଼ାକ ବହୁତ ମାନେ ତୁମର ନିଜ ପ୍ରତି। ଆଉ ସକାଳୁ ମାନେ ଭୋର ନିହାତି 4:00-4:00 ଉଠ, 4:00 ନିହାତି ଉଠିବ, ଉଠିଲେ ତୁମେ ନିଜକୁ ନିଜେ ଜାଣିବା ପାଇଁ କିଛି ସମୟ ଦେବ। ଧ୍ୟାନ ପ୍ରାର୍ଥନା 6:00 ସୁଦ୍ଧା ଶୋଇଲା ପରେ ତୁମେ ଯେ କର୍ମରୁ ବାହାରିକି ଯିବ, ନିଶ୍ଚୟ ସଫଳ ହେବ। ଆଉ ମା ବାପାଙ୍କ କେବେ ବି ଦୁଃଖ ହେଲା ଭଳିଆ କିଛି କରିବୁ ନାହିଁ କାମ, ଯଦି ଜୀବନର ଆଉ କିଛି ଉନ୍ନତି କରିବା ଆଗକୁ ମନ ଅଛି ତାହେଲେ ମା ବାପାଙ୍କୁ ବାଧିଲା ଭଳିଆ କୌଣସି କଥା ବି କହିବନି, କୌଣସି କାର୍ଯ୍ୟ ବି କରିବନି। ତୁମେ ଭାବିବନି ଆମେ ଏଠିକି ଆସିକି ଏଇସବୁ କାମ କରୁଛୁ, ଆମ ମା ବାପ କେହି ଜାଣିପାରିବନି, ସେମିତି କେବେ ଭାବିବା ଉଚିତ। ତୁମ ମା ବାପ ଯୁଆଡ଼େ ଯିବ ତୁମ ଆଖି ଗୁଡ଼ା ହେଉଛନ୍ତି ତୁମ ମା ବାପ, ତୁମ ଭିତରେ ସେ ଅଛନ୍ତି, ଆଉ ତାଙ୍କର ଇଚ୍ଛା ମୋର ପିଲା ସବୁଠୁ ବେଳେ ଭଲ ଯାଇକିରି ଭଲ ରଖିବ, ସିଏ ପ୍ରାର୍ଥନା କରୁଛନ୍ତି ତୁମ ପାଇଁ, ଦେଲେ ତୁମେ ହେଉଛି ଯିବା ଆସିବା ଠିକ୍ କରିପାରୁଛ। ନହେଲେ ଆଜିକାଲି ପାଦ କିଏ ବିପଦ ଜାଣିଛ? ତେଣୁ ଏଇ କଟକର ମାହାଙ୍ଗା ବୋଲି ଗୋଟେ ଜାଗା ଅଛି, ଜାଣିଛ ପୂର୍ଣ୍ଣକ୍ଷେତ୍ର ଯାଇଛ? ଆମର ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଭଗବାନ ଯାହାକି ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ସକାଳେ ସେଠି ବି ସେଇଠି ଅଚ୍ୟୁତ ମହାପ୍ରଭୁ ସେ ଜନ୍ମ ହେଇକି କେତେ ବିଳା ବିସ୍ତାର କରିକି ଯାଇଛନ୍ତି, ତୁମେ କିଛି ଅନୁଭବ କରିଛ? କଟକ ଡିଷ୍ଟ୍ରିକ୍ଟର ସେ ତ ଜନ୍ମ ହୋଇଛନ୍ତି, ସେଠି ତ ଏତେ ଭକ୍ତ ଜଗତପୁରର ଦୁଇ ଭକ୍ତ ଅଛନ୍ତି, ଆପଣଙ୍କର ସେଇ ଯେଉଁ ଅଛି ବନ୍ୟାସ୍ଥଳୀ ନଈ ଗୋଟେ ଅଛି, ଏସବୁ ହେଉଛି ସେଠି ଯୋଗୀମାନେ ଯେଉଁ ଚିନ୍ତା କରିଦେଇଯାଇଛନ୍ତି, ସେଠି କିଛି କି କାହାରି ପ୍ରୋଗ୍ରାମ୍ ନଥାଏ, ଯେ ସେଠିକା ଲୋକ ଜାଣିନଥାଏ ଏଠି ଯୋଗ୍ୟ ହେବ ବୋଲି, ହଠାତ୍ ସେଠିକା ଲୋକ ଜାଗି ଉଠନ୍ତି, କ'ଣ ଏଠି ଏମିତି ହେଲା, ଏତେ କ'ଣ
মানে ইয়ে পূর্ব যুগ তুমি গোটে যোগী অছ তুমি ঠাকুর চিন্তা করছ প্রভু যজ্ঞ করি ভক্ত ভগবান গোটে মিলন এই যে ভাবনা গুড়া ঠাকুর উঠা আর এটি যেত যজ্ঞ হব তুমি মানে সব আসছ যেটি ଆଉ ସେଇ ଆଶ୍ରମର ଆମର ଗୋଟେ ଚରମ ପତ୍ରିକା ବୋଲି ବାହାରିଛି ସେ ଚରମ ପତ୍ରିକା ତୁମେ କିଣିକି ପଢ଼ ଆଉ ପଢ଼ିଲେ ତୁମ ମର୍ମ ବେଦନା କଥା ସେଥିରେ ପାଇବ ଦୀକ୍ଷା ନେଇଛ ନେଇନ କେହି ନେଇନ ତୁମେ ପଢ଼ୁଛ ପ୍ରଭୁ କାରିଗର କିଛି ଖାଇବାକୁ ଯାଆନ୍ତିନି କିଛି ଦବା ଉଦ୍ଦେଶ୍ୟରେ ଯାଆନ୍ତି କିନ୍ତୁ ଲୋକ ଚିହ୍ନି ପାରନ୍ତିନି ଆ ବେକ ନାହିଁ ବଢ଼ିଯାଇଛି କିନ୍ତୁ ଅଯଥା ଲୋକକୁ ସେବା କରିବେ ମହତ ଲୋକକୁ ପାଣି ଗିଲାସ ଦେଇତେ ପାରିବେ କାରଣ ତା ଭାଗ୍ୟର ନାହିଁ ନା ଭାଗ୍ୟର ଉନ୍ନତି ହେଲେ ତେବେ ଭଗବାନଙ୍କର ଦର୍ଶନ ହେବ ପ୍ରଭୁଙ୍କ କଥା କେବେ ସରେ ତେଣୁ ନୀଳମାଧବ ଇଏ ଏଇଟା ହେଉଛି ତାଙ୍କର ଗୁପ୍ତ କ୍ଷେତ୍ର ଯାହାକି ଆଜି ପର୍ଯ୍ୟନ୍ତ ସାଧୁ ଗୁପ୍ତର ଦର୍ଶନ କରିକି ପଳେଇ ଯାଉଛନ୍ତି ଏଇଠି କେହି ରହୁନାହାନ୍ତି ସାଧୁଙ୍କ ରହିବାର ବନ୍ଦୋବସ୍ତ କିଛି ଥିଲାନି ଏବେ ଆସ୍ତେ ଆସ୍ତେ ଚାଲିଛି ଆଉ ସାଧୁ ଆସିଲେ ଏଠି ଜଣେ କେହି ରହିଲେ ତାଙ୍କ ସାଙ୍ଗରେ ପଦେ କଥା ହେଲେ ସେ ଜାଣିବେ ଯେ ହଁ ସେଠି କେହି ଅଛନ୍ତି ଚାଲ ଟିକେ ଯିବା କଥା ପଥେ କହିକି ଆସିବା ଆଉ ତୁମେ ଏଠି କେହି କହୁଛି ନଥିବେ ସେ ପଥର ମୂର୍ତ୍ତିକି ଦର୍ଶନ କଲ ନନା କହିବେ ବିଷ୍ଣୁ ବିଷ୍ଣୁ କୁହ ଆଉ ଯାହା ଦେଉଛନ୍ତି ଦେଇକି ଯିବ ମାଧବ ଆପଣଙ୍କର କଲ୍ୟାଣ ଏଇ ନା ହେଉ କିନ୍ତୁ ମାଧବ ଚାହୁଁଛନ୍ତି ସ୍ୱତନ୍ତ୍ର ଏଠି କ୍ଷେତ୍ରଟା ହଉ ଆଉ ଯଦି ପାପତାପ ଦୁନିଆରେ ତୁମେ ମୁଣ୍ଡ ଗୋଟୁଳିଆ କରିକି ଆସ ଆସିକି କିଛି ନାମ କର ଏଠି ନାମ କରିକି ତୁମେ ସଂସ୍କାର ହେଇଯାଉ ହେଲା ପରେ ଭକ୍ତ ହେଲା ପରେ ତୁମକୁ ଡାକରା ଆସିବ ମାଧବଙ୍କର ଆଉ ଅତି ସୁନ୍ଦର ଦର୍ଶନ ହେବ ଆଉ ତୁମକୁ ପର୍ସନାଲ୍ ଯାହା ତୁମକୁ ମନବାଞ୍ଛିତ ଫଳ ଦେଇକି ଛାଡ଼ିବା ତୁମେ ଯେଉଁ ଗହଳ ଚହଳ କରିକି ସେଠି ଘଣ୍ଟା ମାଣ କରୁଛ ସେମିତି ଠାକୁର କ'ଣ ସେଠି ଶାନ୍ତିରେ ବସିପାରିବେ ଠାକୁର ଯେଉଁଠି ସେ ଶାନ୍ତି ପୁରା ଏକଦମ ଶାନ୍ତି ପାଟି ହୋଇ ନଥାଏ ପୁଣ୍ୟ ମିଳେ ବୋଲିକି ନନାମାନେ କହୁଛନ୍ତି ଏଇଟା ସତ ଆମେ ବି ଅନୁଭବ କରୁଛୁ ମହାନଦୀ ଥରେ ଗାଧେଇକି ଆସିକି ପ୍ରଭୁଙ୍କ ପାଖରେ ଠିଆ ହେଲା ବେଳକୁ ଏ ଗୋଟେ ଜନ୍ମ ମୋ ନୂଆ ଜନ୍ମ ଦେଇଛି ଏମିତି ଲାଗୁଛି ଆଉ ତୁମେ ବି ନିଜେ ଉପଲବ୍ଧି କରିପାର ଏଇଟା ପଇସା ଖର୍ଚ୍ଚ ନୁହେଁ ସ୍ୱଚ୍ଛ ଦର୍ଶନ ମାନେ ସେଠି ଯାଇକି ମହାନଦୀର ସ୍ନାନ କରିକି ଏଠି ଗାଧେଇବା ପାଇଁ ସାଧୁ ସନ୍ଥମାନଙ୍କର ଭିଡ଼ ଆଗରୁ ଥିଲା ସାଧୁ ସନ୍ଥ ବ୍ରହ୍ମା ଥିଲେ ମାନେ ସେ ସାଧୁ ସନ୍ଥଙ୍କର ଇଏରେ ନେଇକି ଚଳୁଥିଲେ ନା ତେଣୁ ଆଜିକାଲି ସାଧୁଙ୍କର କାହିଁକି ସବୁ ବଦନାମ ହେଇଯାଇଛି ଯେଉଁ ସେଇଥିପାଇଁ ସାଧୁ ଦର୍ଶନ ଆଉ ହେଉନାହିଁ ଯିଏ ସାଧୁ ରହିଲେ ସେ ଗୁପ୍ତ ହେଇକି ରହିଲେ ଆଉ ଦର୍ଶନ ହେଉନାହିଁ ଦର୍ଶନ ଦେଲେ ତା ଉଇ ଉଇ ପଚାରିବେ ଏବଂ ତାର ମାନେ ଯଦି ପରଫେକ୍ଟ ସେ ସାଧୁ ନ ହେଇଥିବ ସେ ତାକୁ ପୁଜ କରିଦେବେ ଆଜ୍ଞା ପରଭାନୁ ଲିଲୁତାଇ ମଧୁର ଫୁଲ ଜାନୁ ପ୍ରଭୁ ମୁଦ୍ରିକା ମେଲି ମୁଖମାଇ ଜଗତି ଲଙ୍ଗି ଗାଇ ଅଚରଚ ନାହିଁ ଦୁର୍ଗମ କାଜ ଜଗତ ବିଜେ ସୁଭମ ଅନୁଗ୍ରହ ତୁମର ରାମ ଦୁଆରେ ତୁମର କୁମାରେ ଅସୁର ନିବନ୍ଧନ ରାମ ଦୁଆରେ ଆମ ଭିତରେ ଆଶ୍ରିକ ଗୁଣକୁ ସାଧନ କରିବା ପାଇଁ ଏକାନ୍ତ ଜାଗା ଆମେ ଖୋଜୁଥିଲୁ ସେ ହେଉଛି ଏଇ ଆମର ନୀଳାଦ୍ରି ଗୁମ୍ଫା ବାଘର ଗୁମ୍ଫା ଆମ ପାଇଁ ଠିକ୍ ଅଛି ମୋତେ ଦଶ ସହସ୍ର ବର୍ଷ ହେବ କଳିଯୁଗ ଶେଷ ବଳଦେବେ ହେବ ରାଜା କାନପୁର ହେବେ ସୁଧରମା ସଭା ହେବ ଆଉ ସେଇଠି ବଳ ଭାଇ ବଳଦେବଙ୍କୁ ନିଜେ ଜଗନ୍ନାଥ ଆସିକି ଠେକା ଭିଡ଼ିବେ ଭାଇ ବଳ ଭାଇ ସକାଶେ ମୁଁ ଆଜି ଏତେ ଲୀଳା କରୁଛି ନହେଲେ ମୁଁ କିଛି ନୁହେଁ ଏମିତି ସାରା ଦୁନିଆକୁ ସେ କହିଦେବେ ଇଏ ମୋ ଭାଇ ସବୁକିଛି ଆଙ୍କୁ ତୁମେ କମ୍ ଭାବ ମୁଁ ସବୁଆଡ଼େ ଦୁନିଆ ଫିଷ୍ଟ ଯିବି ଆଙ୍କ ପାଖରୁ ମୁଁ ଆଉ ମାନେ ଇଏ ମୋର ଶକ୍ତି ବିଷୟରେ ସବୁ ଜାଣନ୍ତୁ କାହ୍ନା କ'ଣ କରିପାରେ କ'ଣ ନ କରିପାରେ ସେ ମାନେ ବଳିଆ ଭାଇ ତାଲିମ ମାନେ ତାହାରି ଇଏର ବଳରୁ ସିଏ ନାଚ ଆଉ ସେଇଟା ସମାଜରେ କହିବେ ସେଇଟା ତ ଜାଣିନାହାନ୍ତି ଗୁପ୍ତ କଥା ବଳଭଦ୍ର କିଛି ପୂଜା ଅଲଗା କେମିତି ଅଛି ନା ସେମିତି ସେମିତି କିଛି ନାହିଁ ସ୍ତୁତି ଫୁତି କିଛି ଯିଏ କହିଲା ଜୟ ଜଗନ୍ନାଥ
ଦିନେ ପୁରୀର କହିଲେ ଜଗନ୍ନାଥ ନିଜ ପାଖରେ ଥିଲେ କହିଲେ ଦେଖ ତମ ରଥ କଥା କେଉଁଠି ଫାଙ୍କା ଦେଖ ଆଉ ଆମ କତିରେ କେବେ ବୋଲି କହିଲେ ହଁ ଠାକୁର ମଙ୍ଗଳ ସବୁକିଛି ତମର ସବୁ ମାନେ ନନ୍ଷ୍ଟପ୍ ଗାଡ଼ି ତମର ଆଉ କିନ୍ତୁ ଆଉ ଆମ ପାଖର ସମସ୍ତେ ଯାଇପାରିବେନି ଓଡ଼ିଆ ପାଖର ସେ ଶେଷ ନାଗ ଅନନ୍ତ ସେଠି କପଟଟା କିଛି ନଥାଏ ପରିଷ୍କାର ହୋଇଥାଏ କାଳିଆର କଳା ଟିକେ ରହିଛି ଆଉ ତମେ ଯେ ରଙ୍ଗ ମିଶାଇଦେବ ସେ ରଙ୍ଗ ହବ ସେଇଠି ଯେଉଁ ଯାଇଛନ୍ତି ଭାତୃତ୍ୱ ଭାବକୁ ପ୍ରକଟ କରିବା ପାଇଁ ଯାଇଛନ୍ତି ବିଶ୍ୱ ଶ୍ରୀମନ୍ଦିର ମାନେ ନୀଳାଞ୍ଚଳ ଧାମ ଶଙ୍ଖ କ୍ଷେତ୍ର ପୁରୀରେ ଯାଇକି ରହିଛ କେବେ ଦର୍ଶନ କରିକି ପଳେଇ ଆସିଛ ତିନି ମୂର୍ତ୍ତିକି ଦର୍ଶନ କରିଛ କେଉଁଠି ଗରୁଡ଼ ପଛର ନା ପୁରା ପାଖରେ ଯାଇକି ଗରୁଡ଼ ପଛର ପ୍ରାର୍ଥନା କଲ ହଁ ସେ ଭିଡ଼ ଭିତରେ ବି କେବେ ବି ଦର୍ଶନ କରୁନ ଜଗନ୍ନାଥ ଜଗନ୍ନାଥଙ୍କୁ କରିଥିବ କିନ୍ତୁ ବଠା ଗୁରୁଙ୍କୁ ଟିକେ ଝାପ୍ସା କରିଥିବ ହଁ ସେଇଟା ମୋତେ ମୁଁ ଜଣାପଡ଼ିଯାଉଛି ବା ଗୋଟେ କଡ଼ କରୁଛ ଆଉ ଗୋଟେ କଡ଼ କରୁଛ ନା ଜଗନ୍ନାଥଙ୍କୁ ଯେମିତି ହେଲେ ତୁମେ ସେ ଦେଖାଦେବ କିନ୍ତୁ ଇଏ ବଳଭଦ୍ରକୁ କିଏ ଫାଳେ ଦର୍ଶନ କରିବ କିଏ ଟିକେ ପୁରାଟା କରିପାରନ୍ତି ସମସ୍ତେ ଆମର ତ ଭାରି ଇଚ୍ଛା ଏଇ ଜାଗାରେ ତମର ଭାରି ଇଚ୍ଛା ଏଇ ଜାଗାକୁ ଆସ ପୁରୀର ମହାପ୍ରସାଦ ଖାଇଲ ପାଇଛ କେତେ ଜଣ ଯାଇଥିଲ ସମସ୍ତେ ମିଶିକି ଯାଇଥ ମାନେ ସମସ୍ତେ ଯାଇଛନ୍ତି ଯାଇଛ ଯେ କିନ୍ତୁ ରହିଲନି ଶୀଘ୍ର ପ୍ରସାଦ ପାଇଦେଇକି ସମୁଦ୍ର ଆଡ଼େ ଟିକେ ବୁଲି ବୁଲାଇ ପଳେଇ ଆସିଛ ନା କ'ଣ ରହିବା ହେଇନି ରାତିର କୀର୍ତ୍ତନ କରିବା କାଳିଆ ମନ୍ଦିର ବୁଲିବା ସନ୍ଧ୍ୟା ତର୍ପଣ କ'ଣ ହେଉଛି ଟିକେ ଆଳତୀ ଫଳିତ ଦେଖିବା ଏସବୁ କିଛି ଆଉ ଥରେ ସେମିତି ଥରେ ଯାଅ ହେଲା ତାଙ୍କ ଆଳତୀର ଦର୍ଶନ କଲେ ବହୁତ ପୁଣ୍ୟ ଅଛି ପ୍ରଥମ ଆଳତୀ ତମ ଗାଁର କିଛି ମନ୍ଦିର ଅଛି କେଉଁ ମନ୍ଦିର ମନ୍ଦିର ରାମ ମନ୍ଦିର ବଜରଙ୍ଗ ମନ୍ଦିର ଯାଦୁକର ଆଉ ଗୋଷ୍ଠୀକର ଗୋଷ୍ଠେଶ୍ୱର ମାନେ ସମସ୍ତଙ୍କ ଗୋଷ୍ଠୀକି ସେ ଜୟ କରନ୍ତି ରାତି ପାଇଁ ନିଶ୍ଚୟ ଯାଦୁକର ଯାଦୁକେଶ୍ୱର ମାନେ ଏମିତି ତ କାହା କେବେ ତ ନାମ ଭୂଷଣ୍ଡେଶ୍ୱର ଅଛନ୍ତି ରାମେଶ୍ୱର ତ ଅଛନ୍ତି ଯାଦୁକେଶ୍ୱର ବି ସ୍ୱପ୍ନେଶ୍ୱର ତ ଅଛନ୍ତି ନାଗେଶ୍ୱର ତ ଅଛନ୍ତି ଆଉ ଫେରେ ଯାଦୁକେଶ୍ୱର ତାହେଲେ ସେ ଯାଦୁ କରନ୍ତି ନା କ'ଣ ସବୁ ଅସମ୍ଭବକୁ ସମ୍ଭବ କରିଛନ୍ତି ଏଇ ଟାଇପ୍ର କରୁଥିବେ ଆଉ ମାନେ କାହିଁକି ଯାଦୁ କରା ହେଇଛି ତିନିନାଥ ଠାକୁର ତିନିନାଥ ମଧ୍ୟରେ ବ୍ରହ୍ମବିଷ୍ଣୁ ମହେଶ୍ୱର ତିନିନାଥ ତା'ପରେ ହନୁମାନ ଲକ୍ଷ୍ମୀ ଅଛନ୍ତି ତା'ପରେ ହନୁମାନ ବି ଅଛନ୍ତି ଆଉ ଶିବ ଭଣ୍ଡା ପୂଜା କରୁଛନ୍ତି ତମେ ଯାଉଛ ସକାଳ ସନ୍ଧ୍ୟାବେଳେ ଯାଇ ଯଜ୍ଞ ଟାଇମ୍ରେ ହେଲେ ଯାଉ ଯାଇ କିଛି ସହଯୋଗ କର ନା ନାହିଁ କର ନା ଯେକୌଣସି ଜାଗାରେ କିଛି କିଛି ସେବା କରୁଛ ନା ନାହିଁ ଯଜ୍ଞ ବେଳେ ଯେଉଁ ଭକ୍ତମାନଙ୍କ ପାଇଁ କେଉଁଠି ରୋଷେଇ ଘର ହଉ ନା ନାମ ପାଖର ହଉ ବା ସତ୍ସଙ୍ଗର ହଉ କିଛି ସହଯୋଗ କରୁଛ ନା ନାହିଁ ତମେ କିଛି ଅନୁଷ୍ଠାନ କରିନ କରିଛ କ'ଣ ତମର ଗଣେଶ ପୂଜା ଅଷ୍ଟପ୍ରହରୀ ଆଉ ଆଉ ଗୋଟେ କ୍ଲବ୍ ଘର କରିଛ ସେଠି ବସା ଉଠା କରୁଛ ନାଇଁ ସେମିତି କିଛି ହେଇନି ଆଉ ଏମିତି ଭାଗବତ ଟୁଙ୍ଗି ନାହିଁ ଗୋଟେ ବସିକି ଧର୍ମ ବିଷୟରେ କିଛି ଜାଣିବା ପାଇଁ ଅଛି କିନ୍ତୁ ସେଠି ବେଶୀ ଗହଳି ନାହିଁ ମସଲା ଡେଲି ସଂକ୍ରାନ୍ତି ସଂକ୍ରାନ୍ତିରେ କୀର୍ତ୍ତନ କୀର୍ତ୍ତନ ମଠ ନାଁ କ'ଣ ଅଛି
ତମେ ସେଇଠି ସାଧନା କର, ସେଇ ଜାଗା ଫିଟିଂ କର, ଆଉ ତମେ ସମସ୍ତେ ଏକତ୍ରିତ ହୁଅ ସେଠି। ଆଗକୁ ଜୀବନ ଶୈଳୀ କେମିତି ବଞ୍ଚିବାର ବାଟ ତମେ ଶିଖିବାକୁ ପଡ଼ିବ ନିଜକୁ ନିଜ। ଠାକୁରଙ୍କ ପ୍ରତି ଏତେ କଷ୍ଟ କରିକି ଆସୁଛ ସେଇଥିପାଇଁ କୁହାହେଲୁ, ନହେଲେ ପରୀକ୍ଷା ସମୟ ଖୁବ ଆସୁଛି, ଖୁବ ନିକଟ ବଳ। ତେଣୁ ସେଇବେଳକୁ ଆମେ ଯଦି ଠାକୁରଙ୍କର ଧାରା ନେଇକରି ସାଷ୍ଟାଙ୍ଗ ପ୍ରଣାମ କରୁଥିବା ତାହେଲେ ଆମକୁ ହୁଏତ ରହିଯାଇପାରି, ନହେଲେ ଜଣ୍ଡି ଜାମଡ଼ା ସେ ତାଙ୍କ କାର୍ଯ୍ୟ କରିବା ପାଇଁ ଏକଦମ ସମୟ ନିକଟବର୍ତ୍ତୀ କିଛି ମାନିବନି। ସେ କେବଳ କହିଥିଲେ ଭକ୍ତ ଗୁଡ଼ା ସବୁ ଓଡ଼ିଆ ମାନେ ହେଇଛନ୍ତି, ବଳକ ନାଗିଛି, ବହୁତ ପାପ କରିଗଲେଣି, ତେଣୁ ସେମାନେ ଭଗବାନଙ୍କ ଦର୍ଶନ କରିକି ତାଙ୍କର ଦୀକ୍ଷା ନେଇକି ଶୁଦ୍ଧି ହେବେ, ତାପରେ ସିଏ ଆରମ୍ଭ କରିବେ। ଆମର ବାଲେଶ୍ୱରର ଗୋଟେ ଜାଗା ଅଛି ଜାଣିଛ, ଶୁଣିଛ କେଉଁ ଜାଗା? ବାଲେଶ୍ୱର ରେମୁଣା ବୋଲି ଗୋଟେ ଜାଗା ଅଛି, ରମଣୀୟ ସ୍ଥାନ, ରାମଚନ୍ଦ୍ର ଯାଇଥିଲେ ସୀତା ଆଉ ସେଠି ପଞ୍ଚତୀର୍ଥ ଗୁପ୍ତର ରହିଛି, ଯାହାକି ଦର୍ଶନ କଲେ ଜୀବଧନ୍ୟ ହେଇଯାଉଛି। ସେ ବି ମହାଦେବ ଭାଗଚଣ୍ଡୀ ପାତାଳରୁ ସେ ରାମଙ୍କ ଆଜ୍ଞାରୁ, ଆଉ ସପ୍ତସୁରା ନାମକ ସେଠି ସାତଟା ସ୍ୱର ମାରିକି ସୀତା ଗାଧିବେ ବୋଲିକି ସେ ଗୋଟେ ଜାଗା ଅଛି। ଆଉ ଗୋଟେ ଗଛର ଅଟୋମେଟିକ ଏମିତି ଗଣେଶ ହେଇଯାଇଛନ୍ତି, ବରଗୁର ପୈତା ହେଇଯାଇଛି, ମୂଷା ଗୋଟେ ହେଇଯାଇଛି, ଗୋଟେ ଇଏ ଗୋଟେ ପୁରା ନେଚୁରାଲ ଭାରିକି ମାନେ ସବୁ ଦେଖାଯାଉଛି, ଗଣେଶ ଏତେ ଶୁଣ୍ଡ ଭାରିଛି। ଆଉ ସେ ଆମ୍ବ ଗଛଟା ଦୁଇ ଜଣ ଖୁଣ୍ଡ ପାଇବନି, ସେଥିରେ ଲିମ୍ବ ଗଛ, ଆମ୍ବ ଗଛ, ଅସ୍ତ ଗଛ, ବର ଗଛ, ଇଏ କାନ ଇଏ ବରପୁଡ଼ି ଗଛ, ସବୁ ଗଛ ସେଥିରେ ଅଛି। ମାନେ ଭୂଜିବ ଗଛ ତ ମାନେ ତା ଭିତରେ ମଞ୍ଜି ପଡ଼ି ପଡ଼ି ସବୁ ନିମ ଗଛ ଗଛ ସବୁ ଗଛ ତା ଭିତରେ ଅଛି, ସେଇ ଗୋଟିଏ ଗଛ। ଆଉ ସେଇଟା ସବୁ ଗୁପ୍ତ, ଟିଭି ଫିଭିର କିଛି ଛାଡ଼ି ନାହିଁ। ଆଉ ଆମର କୋଚୁଲିଙ୍ଗେଶ୍ୱର ଜାଣିଛ, ସେଇଟା ଛଡ଼ା ହେଇଛି ଟିଭିର ଦେଖାଉଛି, କିନ୍ତୁ ଏବେକାଟା ଦେଖାଉ ନାହିଁ, ଏବେ କାମ ଚାଲିଛି ସେଠି ବି, ଏଠି ଯେମିତି କାମ ଚାଲିଛି ସେଠି ବି କାମ ଚାଲିଛି। ସେଠି ଗୋଟେ ତ୍ରିକୁଟ ଗୁମ୍ଫା ଅଛି, ଜଗନ୍ନାଥ ଦାସ ସେଠି ଭାଗବତ ଲେଖିଥିଲେ, ସେ ଏକାଗ୍ର ଜାଗା ଗୋଟେ ଅଛି, ସେ ଜାଗାକୁ ସମସ୍ତେ ଯାଇପାରନ୍ତିନି, ଅନ୍ଧାର ସେଠି କିଛି କିଛି ମୁଠେ କେହି ଯାଆନ୍ତିନି, ସବୁ ଇଆଡ଼େ ପଳେଇ ଆସନ୍ତି। ତୁମେ ଯାଇନ କେବେ ବୁଝିଲେ ଆସ, ପାହାଡ଼କୁ ଚଢ଼ିବାକୁ ପଡ଼ିବ, ସିଡ଼ି ଅଛି। ଆଉ ସେଠି ବଡ଼ ବଡ଼ ଶକ୍ତି, ସେଠି ପାଞ୍ଚଟା ଶକ୍ତି ସେଠି ଜରାସନ୍ଧ ରଖିକି ପୂଜା କରୁଥିଲେ, ତାଙ୍କ ସାଧନା କରୁଥିଲେ। ଏବେ ବହୁତ ସେଠି କାମ ହେଇଗଲାଣି, ଯଜ୍ଞ ଆଉ ବସିବାର ଇଏ ସବୁ ନଥିଲା ଆଗରୁ, କିଛି ଯଜ୍ଞ କେଉଁଠି ହେବ, କେଉଁଠି ରଜା ମହାରାଜା ବସିବେ, ସେସବୁ ଜିନିଷ ଗୁଡ଼ା ହେଇନଥିଲା। ଆଉ ଗୋଟେ ବିରାଟ ଘରଟି ବି ହେଇଯାଇଛି, ଯେରକମ 10,000 ଲୋକ ରହିଲା ଭଳିଆ, ସେମିତି ସେଠି ସମୟ ଆସିଲେ ସେଠି ବି ଉଜୁଡ଼ିବେ ଭକ୍ତ। କିନ୍ତୁ ସେ କବାଟ ଫବାଟ ତ ଖତର ହେଇଗଲାଣି, ମୁଁ ଥରେ ଯାଇକି ଦେଖିଥିଲି, କେହି ରହୁନାହାନ୍ତି ସେଠି, ଝାଡ଼ୁ ଆଣିଛି ପାଖରେ ଅଛି ତା ନା ଇଏ ଆଗିରି ଠାକୁର ଜଗନ୍ନାଥ ବଡ଼ ଠାକୁର ରୂପ ନବା, ଆଉ ଯୁଗ ମାୟାଙ୍କର ସେ ତ ନିଜେ କର୍ତ୍ତା, ତାଙ୍କୁ ଆଦେଶ ଦେଇକି ଚଳାଉଛନ୍ତି, ଲକ୍ଷ୍ମୀ ସରସ୍ୱତୀକି ନିଜେ କଣ୍ଟ୍ରୋଲ ଭିତରେ ରଖିଛନ୍ତି, ତେଣୁ ହନୁମାନଙ୍କ ଆଦେଶରୁ ସିଏ ମାନେ ଏଠି ପୁରା ଏକଦମ ପ୍ରତ୍ୟକ୍ଷ ଭାବର ଗାଇଡ଼, ହନୁମାନ ତାଙ୍କର ଗାଇଡ଼ ସବୁବେଳେ। ଏଠି କୌଣସି ପ୍ରକାର କେହି ଅନିଷ୍ଟ କାମ କରିବା ପାଇଁ ଆସିକିରି ଫେରିକି ଯାଇପାରିବ, କାରଣ ହନୁମାନ ପୁରା ପ୍ରୋଟେକ୍ସନ ଦେବେ। ପୁରୀ ମନ୍ଦିର ବି ଅଛନ୍ତି, କିନ୍ତୁ ଏଠି ଅଦ୍ଭୁତ ହନୁମାନ ପୁରା ଆବିର୍ଭାବ, ଏ ରାତିର ଫୁଲ୍ ଲାଇଟ୍ ଅନ୍ଧାର କରିଦେବି ନେଇ କହିବା ସବୁ ରଣଛି ନାଇଁ ସବୁ କତିରେ ଫେର ଡର ଆସ। ଏଠି
যে সাধু ছিল সে গোটা আম্ব গছ লগাই দিয়ে এত বড় বড় আম্ব হলে সে পুরা একদম গোটে দুইটা আম্ব খাইদেলে গোটে জন বর্ষ দিন সারা যদি বেল গছ গোটে অছে এত বড় বড় বেল যে গোটে বেল তো সমস্ত পোড়া করে খাইকি শান্তি পণস অছে বাঁচি যাই কে যদি উঠিকি আনিপার বর্তমান খেয়া হয়েপার কি জানি হনুমান গছ গুটি বটমুখিয়া গছ সেটা এত মানে সরলিয়া নয় সেটা রহিকি কোণ লাভ সে তাকে আনি কাম লগাম এটা ফল বহুত পণস হয়েছিল কাড়ি তো বাটি বাটি সারলি পুরা তলুর গোরা ভর্তি হয়েছিল উপর ଦୂର କହିଲେ କ'ଣ ସାଉଣ୍ଡ ବାହାରୁ ଖାଇନ ଆଜ୍ଞା।